ଜୀବନ୍ତ ଜଳିଗଲେ ବାଇକ୍ ଚାଳକ ଜଣେ ଗୁରୁତର। ଅଜଣା ଗାଡ଼ି ଧକ୍କା ଦେଇ 200 ମିଟର ବାଇକ୍କୁ ଘୋଷାଡ଼ି ନେବାରୁ ହୁତୁହୁତୁ ହୋଇ ନିଆଁ ଜଳିଗଲା ବାଇକ୍ ଚାଳକ ଜଣେ ଜିଅନ୍ତା ଜଳିଗଲେ ଜଣେ ଗୁରୁତର। ଜିଅନ୍ତା ଜଳିଗଲେ ବାଇକ୍ ଚାଳକ, ସାଙ୍ଗରେ ଥିବା ଲୋକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟନା ଘଟିଛି ସମଲ ଥାନା 149 ନମ୍ବର ଜାତୀୟ ରାଜପଥ ସମାକୁଇ ବ୍ରିଜ ଉପରେ। ଜୀବନ୍ତ ଦଗ୍ଧ ହୋଇଯାଇଥିବା ବ୍ୟକ୍ତି ତୁରଙ୍ଗ ଅଞ୍ଚଳର ଦୀପକ ପ୍ରଧାନ ହୋଇଥିବା ବେଳେ ଆହତ ଯୁବକଙ୍କର ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରି ନାହିଁ ସମଲ ଥାନା ପୋଲିସ। ସୂଚନା ମୁତାବକ NH 149 ନମ୍ବର ଜାତୀୟ ରାଜପଥ ଖମାରପଟୁ ପିତିରି ଆଡ଼କୁ ବାଇକରେ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇ ବାଇକ୍ଟିକୁ ପ୍ରାୟ 200 ମିଟର ଘୋଷାଡ଼ି ନେଇଥିବା ବେଳେ ସେଥିରେ ସାଥୀ ଆରୋହୀ ରାସ୍ତା ଉପରେ ଛିଟିକି ପଡ଼ିଥିବା ବେଳେ ଚାଳକ ଜଣକ ବାଇକ୍ ସହ ଜିଅନ୍ତା ଜଳି ଯାଇଥିଲେ। ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକ ମୃତ୍ୟୁ ହୋଇଥିବା ବେଳେ ସକାଳେ ସମଲ ପୁଲିସ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ପ୍ରଥମେ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ।